ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ଏକ ଚିକେନ୍ ପକୋଡ଼ା ଦେଖିବା, ଭାଇଙ୍କର ଚିକେନ୍ ପକୋଡ଼ା। ଭାଇ କେତେ ବର୍ଷ ହେଲାଣି ଚିକେନ୍ ପକୋଡ଼ା କରୁଛନ୍ତି, ଆମେ ଯାଇକି ବ୍ଲଗ୍ କରିବା। ଚାଲନ୍ତୁ। ଭାଇ, କେତେ ଦିନ ହେଲାଣି ଖାଇଲେଣି? ପକୋଡ଼ା କେମିତି ଲାଗୁଛି? ଆମେ ପ୍ରାୟ ଆସି ଖାଉଛୁ ରେଗୁଲାର ବେସିସ୍, ସପ୍ତାହ ଥରେ ଥରେ ଆସି ଖାଉଛୁ। ଭଲ ଲାଗୁଛି, ଭଲ ଲାଗୁଛି। ଭାଇ, ଆପଣ କେତେ ଦିନ ହେଲାଣି ଖାଇଲେଣି? ତଥାପି 2015-16ଠୁ ଆମେ ବାବୁଲାଇ ପାଖରେ ଖାଉଛୁ। ଆଉ ଭଲ, ବାବୁଲାଇ ବ୍ୟବହାର ଭଲ, ପକୋଡ଼ା ବି ଭଲ ଲାଗେ। ଭାଇ, କେମିତି ଲାଗୁଛି ପକୋଡ଼ା? ବହୁତ ଭଲ ଭାଇ। ମୁଁ ତ ସବୁ ବାରରେ, ବୁଧବାର, ରବିବାର, ଶୁକ୍ରବାର ମୁଁ ତ ବାବୁଲି ଭାଇଙ୍କ କତିକି ଆସିବା କଥା ଆସେ। ତାଙ୍କ ଚଟୁଣିଟା ସବୁଠାରୁ ନିଆରା। ଏପଟେ ବାଦାମବାଡ଼ି ମାର୍କେଟ ଉପରେ ଯେତିକ ଦୋକାନ ଅଛି, ବାବୁଲି ଭାଇ କହିଲେ ତାଙ୍କ ଚଟୁଣିରେ ସମସ୍ତଙ୍କର, ଆଉ ଟେଷ୍ଟ ବି ପକୋଡ଼ାର ବହୁତ ବଢ଼ିଆ ଅଛି। ଭଲ ରେଟ୍ ନେଉଛନ୍ତି, ଭଲ ଜିନିଷ ବି ଦେଉଛନ୍ତି କରିକିନା, ବହୁତ ବଢ଼ିଆ। ଭାଇ, କେତେ ଦିନ ହେଲାଣି ଦୋକାନ? ଆମର ତ ଦୋକାନ ହେଇଗଲାଣି ପାଖାପାଖି 20 ବର୍ଷ ହେଇଗଲାଣି ଦୋକାନ, ଏ ଦୋକାନ। ଆପଣଙ୍କ ବାପା କରୁଥିଲେ? ବାପା କରୁଥିଲେ, ଅବିକା ଆମେ ଦୋକାନ ଚଲାଉଛୁ ଆଉ। କେତେ କିଲି ଚିକେନ୍ ଆପଣ ବନଉଛନ୍ତି? ଆମର ବାରରେ ଯାଉଛି 45, 50, 60 ଏଇଭଳିଆ, ଆଉ ସାଧା ବାରରେ 35, 40 ଏଇଭଳିଆ ଆଉ। ଭାଇ, ଆପଣଙ୍କର ଚଟଣିଟା କୁଆଡ଼େ ଫେମସ୍, ଏ ତାର ରହସ୍ୟ କ'ଣ କହିପାରିବେ? ରହସ୍ୟ ମେନ୍ ହେଉଛି ଭାଗ ମାପ, କେତେ ଲଙ୍କାରେ କେତେ ଅଦା, କେତେ ରସୁଣ। କ'ଣ କ'ଣ ମିଶେଇକି ତିଆରି କରୁଛନ୍ତି? ଅଦା, ଲଙ୍କା, ରସୁଣ, ଏ ତିନିଟା ଜିନିଷ ମିଶୁଛି। ଦେଖନ୍ତୁ ଭାଇଙ୍କର ଚଟଣିଟା, ଚଟଣି ଭାଇଙ୍କର ଫେମସ୍। ଏଇ ମୁଁ ତ ଖାଇଲିଣି ପକୋଡ଼ା ଆଙ୍କ ବାପାଙ୍କଠୁ। ଆଙ୍କ ବାପା ଥିଲେ ଆମର ବାବୁଲେଇ, ବଢ଼ିଆ ପକୋଡ଼ା ଆମେ ଖାଉଥିଲୁ। ଏବେ ପୁଅ ଆସିକି କରୁଛନ୍ତି, ପୁଅ ବି ଭଲ କରୁଛନ୍ତି, କିନ୍ତୁ ପୁଅ କିନ୍ତୁ ବାପାଙ୍କ ଭଳିଆ ଟିକେ ହେଉନାହାନ୍ତି, କିନ୍ତୁ ଟେଷ୍ଟ ଅଛି, ଟେଷ୍ଟ ଅଛି। ଆମେ ଖାଉଛୁ, ଆମ ସାଙ୍ଗମାନେ ବି ଆସିକି ଖାଉଛନ୍ତି, ବହୁତ ବଢ଼ିଆ। ତାଙ୍କର ଫେମସ୍ କ'ଣ ସବୁ? ଫେମସ୍ ହେଉଛି ପକୋଡ଼ାଠୁ ଆଉ ଆମର ଚଟୁଣିଟା। କେମିତି ଗୋଟେ ଲୋକ ଆସିବ ଖାଇବା ପାଇଁ, ଲୋକେସନ୍ କେମିତି ଆସିବ? ଲୋକେସନ୍ ହେଉଛି ଆମର ପୁରୁଣା ଅନୁଗୁଳ ବସଷ୍ଟାଣ୍ଡ ତା ସାମ୍ନା, ଫ୍ୟାସନ୍ ୱାର୍ଲଡ ବିଶାଲିନ ତଳେ। ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍, କେଡ଼େ କେଡ଼େ ପିସ୍। ଆମେ ଗୋଟେ ଖାଇକି ଟ୍ରାଏ କରିବା। ବହୁତ ବଢ଼ିଆ ଟେଷ୍ଟ। କର୍ଣ୍ଣଫ୍ଲୋର୍ ଭାଗ ବୋଧେ ଅଧିକା ଦେଇଛନ୍ତି, କଡ଼କଡ଼ ଲାଗୁଛି। ଆପଣ ଖାଇ ଗରମ ଗରମ କେକ୍ କହିବେ, ବହୁତ କେକ୍। ଆସନ୍ତୁ, ଖାଇ ଟ୍ରାଏ କରନ୍ତୁ।